ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଦୁଇଟି ଲବଙ୍ଗ ସାହାଯ୍ୟରେ ଦେଖେଇବି କି ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅ ଆପଣଙ୍କୁ କେତେ ମାତ୍ରାରେ ଭଲ ପାଉଛି। କାରଣ ଆପଣ ସେ ଝିଅକୁ ତ ଅନ୍ଧ ପରି ଭଲ ପାଉଥିବେ ନିଶ୍ଚିନ୍ତ, କିନ୍ତୁ ସେ ଝିଅ ଆପଣଙ୍କୁ ଭଲ ପାଉଛି କି ତା ମନରେ ଆପଣଙ୍କ ପ୍ରତି ଘୃଣା ଭାବ ଅଛି, ଯଦି ଜାଣିବା ପାଇଁ ଚାହୁଁଛନ୍ତି ଏ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବେ ସମ୍ପୂର୍ଣ୍ଣ ଦେଖନ୍ତୁ। ଏ ଭିଡ଼ିଓରେ ଯେଉଁ ବିଧିଟି ମୁଁ ବର୍ତ୍ତମାନ ଆପଣଙ୍କୁ କହିବା ପାଇଁ ଯାଉଛି, ଏ ବିଧିଟି କରିବା ଦ୍ୱାରା ଆପଣମାନେ ଜାଣିପାରିବେ ଭଲ ପାଉଥିବା ଝିଅ ବା ପୁଅ ଆପଣଙ୍କୁ କେତେ ମାତ୍ରାରେ ଭଲ ପାଉଛି। ସେଥିପାଇଁ ପ୍ରିୟ ଭକ୍ତଗଣ, ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଏହି ବିଧିଟି କରିବା ପାଇଁ ଆପଣମାନଙ୍କୁ ଦୁଇଟି ଲବଙ୍ଗର ଆବଶ୍ୟକ ପଡ଼ିବ। ଦୁଇଟି ଲବଙ୍ଗ ସାହାଯ୍ୟରେ ମୁଁ ଆପଣମାନଙ୍କୁ କହିବି ଆପଣମାନେ କିପରି ଭଲ ପାଉଥିବା ଝିଅ ଆପଣଙ୍କୁ ଭଲ ପାଉଛି ନା ନାହିଁ ଜାଣିପାରିବେ। ତ ପ୍ରିୟ ଭକ୍ତଗଣ, ଆପଣମାନେ ପ୍ରଥମେ ଦୁଇଟି ଲବଙ୍ଗ ନିଅନ୍ତୁ ଏବଂ ପ୍ରଥମ ଲବଙ୍ଗଟିକୁ ନିଜ ହାତରେ ଧରନ୍ତୁ ଏବଂ ଓମ୍ କ୍ଲିଂ କ୍ଲିଂ ସ୍ୱାହା ଏହି ମନ୍ତ୍ରଟିକୁ 108 ଥର ଉଚ୍ଚାରଣ କରନ୍ତୁ ଏବଂ ଯେଉଁ ଝିଅର ନାମ ଉଚ୍ଚାରଣ କରିଥିବେ ଭଲ ପାଉଥିବେ ସେ ଝିଅର ନାମକୁ 7 ଥର ଉଚ୍ଚାରଣ କରନ୍ତୁ ଏବଂ ଦ୍ୱିତୀୟ ଲବଙ୍ଗରେ ପ୍ରଥମ ଲବଙ୍ଗକୁ ଟଚ୍ କରନ୍ତୁ ଏବଂ ଏହାପରେ ଆପଣମାନେ ସେହି ଦ୍ୱିତୀୟ ଲବଙ୍ଗଟିକୁ ନିଜ ହାତରେ ଧରନ୍ତୁ ଏବଂ ଆପଣ ନିଜର ନାମକୁ 7 ଥର ଉଚ୍ଚାରଣ କରିବା ସହିତ ସେହି ମନ୍ତ୍ରଟିକୁ 108 ଥର ଉଚ୍ଚାରଣ କରିଦିଅନ୍ତୁ, ଓମ୍ କ୍ଲିଂ କ୍ଲିଂ ସ୍ୱାହା। ଏବଂ ପ୍ରଥମ ଲବଙ୍ଗରେ ଦ୍ୱିତୀୟ ଲବଙ୍ଗକୁ 108 ଥର ପର୍ଯ୍ୟନ୍ତ ଟଚ୍ କରନ୍ତୁ। ଯଦି ଆପଣଙ୍କର ଯେଉଁ ଝିଅର ନାମରେ ଲବଙ୍ଗଟିରେ ମନ୍ତ୍ର କରିଥିବେ ଏବଂ ଆପଣଙ୍କ ନାମରେ ଯେଉଁ ଲବଙ୍ଗକୁ ମନ୍ତ୍ରିତ କରିଥିବେ, ଯଦି ଦୁଇଟି ଲବଙ୍ଗ ଚୁମ୍ବକ ପରି ଲାଗିଯାଉଛି, ତେବେ ଆପଣମାନେ ଜାଣିବେ କି ଯେଉଁ ଝିଅକୁ ଆପଣ ଭଲ ପାଉଛନ୍ତି ସେ ଝିଅ ଆପଣଙ୍କୁ ଭଲ ମଧ୍ୟ ପାଉଛି, ଆପଣଙ୍କୁ ଧୋକା ଦେବ ନାହିଁ, ଆପଣଙ୍କୁ ସିଏ ନିଜ ଜୀବନଠାରୁ ଅଧିକ ମାତ୍ରାରେ ଭଲ ପାଉଛି। ଯଦି ଆପଣଙ୍କର ଲବଙ୍ଗ ଦୁଇଟି ଚୁମ୍ବକ ପରି ଟଚ୍ ହେଉନାହିଁ, ତେବେ ମୁଁ ଆପଣମାନଙ୍କୁ ଅନ୍ୟ ଏକ ବିଧି କହୁଛି। ସେହି ବିଧି ଦ୍ୱାରା ଆପଣମାନେ ସେ ଝିଅକୁ ସମ୍ପୂର୍ଣ୍ଣ ରୂପେ ନିଜର ବଶୀଭୂତ କରିପାରିବେ। ତ ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ଦ୍ୱିତୀୟ ବିଧିଟି। ତେବେ ଦ୍ୱିତୀୟ ବିଧିଟି ହେଉଛି ପ୍ରିୟ ଭକ୍ତଗଣ କି ଆପଣମାନେ କ'ଣ କରିବେ ନା ସେହି ଦୁଇଟି ଲବଙ୍ଗରେ ଅଳ୍ପ ମାତ୍ରାରେ ଚାଉଳ ରଖିବେ ଏବଂ ଯେଉଁ ଝିଅକୁ ନିଜର ବଶୀଭୂତ କରିବା ପାଇଁ ଚାହୁଁଥିବେ ସେ ଝିଅ ଯେଉଁ ଜାଗାରେ ଛିଡ଼ା ହେଇଛି ତା ପାଦ ତଳୁ ଅଳ୍ପ ଟିକିଏ ମାଟି ନେଇକରି ଆସିବେ ଏବଂ ଆପଣଙ୍କର ମନ୍ତ୍ରିତ ହୋଇଥିବା ଚାଉଳ ଲବଙ୍ଗରେ ଏହି ମାଟିଟିକୁ ଅଳ୍ପ ମାତ୍ରାରେ ମିଶାଇ ଦେବେ ଏବଂ ସେହି ମନ୍ତ୍ରଟିକୁ ପୁଣି 108 ଥର ଉଚ୍ଚାରଣ କରିବେ ଏବଂ ମାଟି, ଚାଉଳ ଏବଂ ଲବଙ୍ଗକୁ ହାତରେ ଗୁଳେଇବେ 108 ଥର। ମନ୍ତ୍ରଟି ଆଉ ଥରେ କହିଦେଉଛି, ଓಂ କ୍ଲିଂ କ୍ଲିଂ ସ୍ୱାହା। ପ୍ରିୟ ଭକ୍ତଗଣ, ଏହିପରି ଭାବେ ମନ୍ତ୍ରଟିକୁ 108 ଥର ଉଚ୍ଚାରଣ କରିସାରିବା ପରେ କିଛି ନା କିଛି ବାହାନା କରି ଯେଉଁ ଝିଅର ନାମରେ ଏହି ବିଧିଟି କରିଥିବେ ସେ ଝିଅଟି ଉପରକୁ ଏହି ଚାଉଳ, ଲବଙ୍ଗ ଏବଂ ମାଟିଟିକୁ ଫୋପାଡ଼ି ଦେବେ। ସେ ଝିଅର ଦେହର ସ୍ପର୍ଶ ହେବାର ମାତ୍ର 2ରୁ 3 ଘଣ୍ଟା ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶୀଭୂତ ହୋଇଯିବ। ଯଦି ଆପଣଙ୍କ ପ୍ରତି ତା'ର ଘୃଣା ଭାବ ଥାଏ, ତେବେ ଏହି ବିଧିଟି କରିବା ଦ୍ୱାରା ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶୀଭୂତ ହୋଇଯିବ ଏବଂ ସିଏ ଆପଣଙ୍କୁ ଏତେ ମାତ୍ରାରେ ଭଲ ପାଇବ ଯେ ଦୁନିଆରେ ତାକୁ ଆଉ କୌଣସି ମଣିଷ କେବେ ମଧ୍ୟ ଦେଖା ଦେବ ନାହିଁ। ତେବେ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନେ ଏହି ଦୁଇଟି ବିଧିକୁ ଠିକ୍ସେ ବୁଝିପାରିଥିବେ। ଯଦି ବିଧିଟିକୁ ଠିକ୍ସେ ବୁଝି ନ ପାରିଲେ ତେବେ ଭିଡ଼ିଓଟି ପୁନର୍ବାର ଦେଖନ୍ତୁ ଏବଂ ବିଧିଟିକୁ ଠିକ୍ସେ ଶିଖିକରି ନିଜର କାର୍ଯ୍ୟରେ ଲଗାନ୍ତୁ। ଏବଂ ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ କେବଳ ଆପଣମାନେ ମଙ୍ଗଳବାର ଦିନ ସନ୍ଧ୍ୟା 5ଟାରୁ 7ଟା ମଧ୍ୟରେ କରିପାରିବେ। ତ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଏହିପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ। ଏବଂ ଯଦି ଆପଣମାନଙ୍କର କିଛି ସମସ୍ୟା ଅଛି, ତେବେ ଆପଣମାନେ ନିଶ୍ଚିନ୍ତ ଆମକୁ କମେଣ୍ଟ କରିବା ସହିତ ଏହି ଭିଡ଼ିଓରେ ଯେଉଁ ମୋବାଇଲ୍ ନମ୍ବର ଶୋ କରୁଛି ସେଇ ମୋବାଇଲ୍ ନମ୍ବରରେ ଫୋନ୍ କରି ନିଜର ସମସ୍ୟା ମଧ୍ୟ ଦୂର କରିପାରିବେ। ତ ପ୍ରିୟ ଭକ୍ତଗଣ, ଆସନ୍ତାକାଲି ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।